ହାଇ ଫ୍ରେଣ୍ଡ, ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ତ ଟାଇମ୍ ଆସିକି ହେଲାଣି 11ଟା। ପୁଅ ବି ସ୍କୁଲ ପଳେଇଲାଣି ଦିଦିଙ୍କ ସାଥିରେ। ସକାଳୁ ମୋର ସବୁ କାମ ସରିଗଲାଣି। ଆଜି ସକାଳୁ ଯାଇଥିଲି ଛାତ ଉପରକୁ ଫୁଲ ତୋଳିବାକୁ। ତ ଫୁଲ ତୋଳି ମୋତେ ଭାରି ଭଲ ଲାଗିଲା। ସକାଳୁ ବଢ଼ିଆ ପବନ ହେଉଥିଲା, ଫୁଲ ତୋଳିକି ନେଇକି ଆସିଲି। ବୋଉ ସବୁବେଳେ ତୋଳି ଦିଅନ୍ତି, ବେଳେବେଳେ ଆମେ ଯାଉ ତୋଳିବାକୁ, ଦିଦି ଯାଆନ୍ତି କି ମୁଁ ବି ଯାଏ। ତ ଆସିକି ଫୁଲ ତୋଳି ମୋର ଠାକୁର ପୂଜା ବି ସରିଯାଇଛି। ତ ପୁଅ ବି ସ୍କୁଲ ପଳେଇଲାଣି ଦିଦି ସହିତ। ଆମେ ଚା ବି ପିଇ ସାରିଛୁ ଦିଦିର ମୋର। ଦିଦି ଚା ପିଇକି ସ୍କୁଲ ଗଲେ ପୁଅକୁ ନେଇକି। ମୁଁ ମୋତେ ପରିବା ସବୁ କଟାକଟି କରି ଦେଇ ଦେଇକି ଯାଇଛନ୍ତି। ମୁଁ ତ ରୋଷେଇ କରୁଥିଲି। ଏଇଠି ମୋର ବସେଇଛି ରୋଷେଇ, ରୋଷେଇ ଘରେ ମୁଁ ଅଛି, ରୋଷେଇ ବସେଇଛି। ତ ବୋଉ ବୋଉ ସେପଟେ ଶୋଇଛନ୍ତି, ବାପା ନାହାନ୍ତି, ମାର୍କେଟ ଯାଇଛନ୍ତି, ସୁଶାନ୍ତ ନାହାନ୍ତି, ଜିମ୍ ଯାଇଛନ୍ତି। ସବୁ ସାଧା ରୋଷେଇ ସରିଗଲା। ସେପଟେ କରିଦେଇକି ଆସିଲି ଓଉ ଖଟା, ସାଧା ଡାଲି, ଆଳୁ ବାଇଗଣ ଭଜା, ତ ସେପଟେ ସରିଗଲା। ତ ବାରିପଟୁ ଏପଟ ଘରକୁ ଆଇଁଷ ଘରକୁ ଆସିଲି। ଚିକେନ୍ ହେବ ତ ଏଠି ବସେଇଛି, ପିଆଜ ଭାଜୁଛି। ତ ଚିକେନ୍ ହେବ ଯେହେତୁ, ଚିକେନ୍ ନନା ଆଣିକି ଧୋଇକି ସେଠି ହଳଦୀ ଗୋଳେଇକି ଥୋଇ ଦେଇକି ଯାଇଛନ୍ତି। ମୁଁ ବାସ୍ କରିଦେବି। ଦିଦି ହେରିକା ସ୍କୁଲରୁ ଆସିନାହାନ୍ତି, ପୁଅ ବି ସ୍କୁଲରୁ ଆସିନି, ତା ଭିତରେ ମୋ କାମଟା ବି ସାରିଦେବି। ତ ବସି ବାପା ବି ଆସିବାକୁ ନାହାନ୍ତି, ଖାଲି ସୁଶାନ୍ତ ଜିମ୍ରୁ ଯାହା ଆସିକି ମସଲା ଦେଇ ଦେଇକି ଯାଇଛନ୍ତି କୁଆଡ଼େ। ତ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଚିକେନ୍ କରିଦେବି। ଏବେ ତ ଜଷ୍ଟ ଚିକେନ୍ କରିବା ଆରମ୍ଭ କଲି। ତ ଏଠି ମୋର ମସଲା କଷା ହେଉଛି। ତ ପୁଣି ଥରେ ଯାଉଛି ଅରୁଆ ଭାତ ବସେଇବି। ଏ ତ ଚିକେନ୍ ଅରୁଆ ନହେଲେ ଖାଇବିନି ଜମା। ସେଥିପାଇଁ ଯାଉଛି ଅରୁଆ ଭାତଟା ବସେଇଦେବି ସେପଟ ରୁମ୍ରେ। ଏପଟେ ମୁଁ ଟପ୍ଟା ଧୋଇ ଦେଉଛି। ଧୋଇକି ଯାଉଛି ଅରୁଆ ଚାଉଳ ନେଇ ଆସିଲି। ଏବେ ଯାଉଛି ଭାତ ବସେଇବି, ଭାତ ବସେଇ ସ୍କୁଲକୁ କାହିଁକି ଯିବୁ? ପାଠ ପଢ଼ିବୁ। ହଉ, ସ୍କୁଲ କାହିଁକି ଯିବୁ? ପାଠ ପଢ଼ିବୁ। ଆଉ ତୋ ସାଙ୍ଗମାନେ ସବୁ ଅଛନ୍ତି ସ୍କୁଲରେ? କୋଉ ସାଙ୍ଗ ସବୁ ଅଛନ୍ତି କହିଲୁ? ଏ ତୋ ଭଲ ସାଙ୍ଗ ନା କଣ? ହଁ, ତୋ ଭଲ ସାଙ୍ଗ ନା କଣ କହୁନୁ? ହଁ, ଭଲ ସାଙ୍ଗ ନା କଣ? ହଁ, ଦେ ବଗ ଦେଲାନି। ଆଉ ଶୁଣୁ, ତାର ଯୋଉ ପିଉ ସାଙ୍ଗ ଥିଲା ଜବରାଟା, ଆଉ ଆଉ କୋଉ ସାଙ୍ଗ ଭଲ କହିଲୁ? କି କୋଉ ସାଙ୍ଗ ଭଲ ନା? କୋଉ ସାଙ୍ଗ ତୋର ଭଲ କହିଲୁ? ସଫା ସୁତୁରା। ଆଁ, ପରି ନା ଲିଟି? ଲିଟି ସଫା ସୁତୁରା। ଆଉ ଇଏ କିଏ କହିଲୁ ନା? ଯୋଉ ପରି ସଫା ସୁତୁରା ନୁହଁ? ତ ଦ୍ୱିପହରେ ଆଉ କିଛି ଭିଡ଼ିଓ ବନେଇ ହେଲାନି। ତ ମୁଁ ଦ୍ୱିପହରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି ଆପଣମାନଙ୍କ ପାଇଁ। ତ ଏବେ ଭାବିଲି ଭିଡ଼ିଓ ବନେଇଦେବି ପୁଣି। ଭିଡ଼ିଓଟା ଏଣ୍ଡ କରିବାର ଅଛି। ତ ମୁଁ ଅଧା ହିଁ କରିଥିଲି, ମାନେ ଦ୍ୱିପହରେ ଯାଇ ଭିଡ଼ିଓ କରିଥିଲି ଆଉ ତାପରେ ଭିଡ଼ିଓ କରିନଥିଲି। ତାପରେ ରୋଷେଇ ହେଲା ଆଉ ସେଟା କାମ ରହିଗଲା, ମୁଁ ସେଥିପାଇଁ ବ୍ୟସ୍ତ ବି ରହିଗଲି। ତ ସନ୍ଧ୍ୟାବେଳେ ବି ସବୁ, ସନ୍ଧ୍ୟାବେଳେ ଆକ୍ଚୁଆଲି କିଛି ରୋଷେଇ ହେଇନି, ତା ଦିନରେ ହେଇଥିଲା ସବୁ ରୋଷେଇ ଅଛି। ଆଉ ଖାଲି ବାସ୍ କାଲି ଗୁରୁବାର ପାଇଁ ଘର ପୋଛାପୋଛି ସବୁ ତଳ କରିଦେଇଛି, ଉପର ରୁମ୍ ବି କରିଦେଇଛି, ଘର ବି ସବୁ ସଜଡ଼ା ସଜଡ଼ି କରିଦେଇକି ଥୁଆ ଥୁଇ କରିଦେଇଛି। ସଫା ଖାଲି କରିବାକୁ ପକେଇଛି, ଆଉ ଖାଲି ସଫା କରିବି। ତ ଏଇ ପୁଅ ଏଠି ମୋର ବସିକି ଖେଳୁଛି। ଗାଡ଼ିର ସବୁ କାହିଁ କାଢ଼ୁଛୁ? ଆକ୍ଚୁଆଲି ମୁଁ ସବୁ ଗାଡ଼ିଗୁରା ତାର ଗଡ଼ରେଜ ଉପରେ ଥୋଇଥିଲି। ସବୁ ଗଡ଼ରେଜ ଉପରଟା ଅପରିଷ୍କାର ହେଇଥିଲା, ମାନେ ଧୂଳି ହେଇଯାଇଥିଲା, ବହୁତ ଦିନଠୁ ଝାଡ଼ି ନଥିଲି। ତ ଗଡ଼ରେଜ ଉପରେ ସଫା କରିଦେଇଛି। ଉପରେ ସଫା କରି କପଡ଼ା ପକେଇ ଦେଇଛି। ତାପରେ ଗାଡ଼ି ସବୁ ସଜାଡ଼ିକି ଥୋଇଦେବି ଯାଇକି, ଯାହା କରିବି। ଖଟ ସାରା ସବୁ ପୁଅ ବି ପକେଇଛି। ଏପଟେ ସବୁ ଖଟ ସାରା ପୁଅ ପକେଇଛି। ଏଠି ବସିକି ତାର ଦେଖୁନ କାମଟା ଚାଲିଛି, ସେ ଯେଉଁ ପ୍ଲେନ୍ଟାକୁ ଧରିକି ପତାଟାକୁ। ତ ମୁଁ ଏଠି ବସିକି ଟିଭି ଦେଖୁଥିଲି। ଭାବିଲି ସନ୍ଧ୍ୟାବେଳେ ଏପଟ ସେପଟ ହେଇକି ଭଲ ଲାଗିଲାନି, ତ ଭାବିଲି ଟିକେ ରେଷ୍ଟ ନେଇଯିବି। ତ ଏଠି ବସିକି ଟିଭି ଦେଖୁଥିଲି, ତାକୁ ତାର ସେଠି ବସିକି ଖେଳୁଥିଲା। ତ ଆଜି ଦିନର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଇ ବାଇ।